ଯୋହନ ସାତ। ଏହାପରେ ଯୀଶୁ ଗାଲିଲିରେ ଭ୍ରମଣ କଲେ। ସେ ଆଉ ଯିହୁଦା ଦେଶରେ ଭ୍ରମଣ କରିବାକୁ ଚାହିଁଲେ ନାହିଁ, କାରଣ ସେଠାକାର ଇହୁଦୀ କର୍ତ୍ତୃପକ୍ଷମାନେ ତାଙ୍କୁ ପ୍ରାଣରେ ମାରିଦେବା ପାଇଁ ଚାହୁଁଥିଲେ। ଇହୁଦୀମାନଙ୍କର କୁଟୀରବାସ ପର୍ବ ପାଖେଇ ଆସିଥିଲା, ତେଣୁ ତାଙ୍କ ଭାଇମାନେ ତାଙ୍କୁ କହିଲେ, ଏ ସ୍ଥାନ ଛାଡ଼ି ଯିହୁଦାକୁ ଫେରିଯାଅ, ତୁମେ କରୁଥିବା କାର୍ଯ୍ୟ ସବୁ ସେଠାରେ ତୁମକୁ ଅନୁସରଣ କରୁଥିବା ଲୋକମାନେ ଦେଖନ୍ତୁ। ଯିଏ ସୁପରିଚିତ ହେବାକୁ ଇଚ୍ଛା କରେ ସେ ନିଜର କାର୍ଯ୍ୟ ଗୋପନ ରଖେ ନାହିଁ। ତୁମେ ଯେତେବେଳେ ଏହିସବୁ କାର୍ଯ୍ୟ କରିପାରୁଛ, ଜଗତର ସମସ୍ତେ ତୁମର ପରିଚୟ ପାଆନ୍ତୁ। ତାଙ୍କ ଭାଇମାନେ ମଧ୍ୟ ତାଙ୍କୁ ବିଶ୍ୱାସ କରୁନଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋ ପାଇଁ ଉପଯୁକ୍ତ ସମୟ ଏପର୍ଯ୍ୟନ୍ତ ଆସିନାହିଁ, ଯେକୌଣସି ସମୟ ତୁମ ପାଇଁ ଉପଯୁକ୍ତ ହୋଇପାରେ, କାରଣ ଜଗତ ତୁମକୁ ଘୃଣା କରେ ନାହିଁ, କିନ୍ତୁ ଜଗତ ମୋତେ ଘୃଣା କରେ, କାରଣ ତାର କାର୍ଯ୍ୟକଳାପ ମନ୍ଦ ବୋଲି ମୁଁ କହିଆସୁଛି। ତୁମେମାନେ ଏହି ଉତ୍ସବକୁ ଯାଅ, ମୁଁ ଯାଇପାରିବି ନାହିଁ, କାରଣ ମୋ ପାଇଁ ଉପଯୁକ୍ତ ସମୟ ଆସିନାହିଁ। ଏହା କହି ଯୀଶୁ ଗାଲିଲିରେ ରହିଗଲେ। ତାଙ୍କ ଭାଇମାନେ ସେହି ଉତ୍ସବକୁ ଚାଲିଯିବା ପରେ ଯୀଶୁ ପ୍ରକାଶ୍ୟରେ ସେଠାକୁ ନ ଯାଇ ଗୋପନରେ ଗଲେ। ଉତ୍ସବ ସମୟରେ ଇହୁଦୀ କର୍ତ୍ତୃପକ୍ଷମାନେ ତାଙ୍କୁ ଖୋଜୁ ଖୋଜୁ ପଚାରିଲେ, ସେ କାହାନ୍ତି? ଲୋକମାନେ ତାଙ୍କ ସମ୍ପର୍କରେ ତୁନି ତୁନି କଥାବାର୍ତ୍ତା ହେଉଥିଲେ। କେତେକ କହିଲେ, ସେ ଜଣେ ଉତ୍ତମ ଲୋକ। ଅନ୍ୟମାନେ କହିଲେ, ନା, ସେ ଲୋକଙ୍କୁ ଭୁଲ ବାଟରେ ନେଉଛନ୍ତି। କିନ୍ତୁ ଇହୁଦୀ କର୍ତ୍ତୃପକ୍ଷମାନଙ୍କ ଭୟରେ କେହି ତାଙ୍କ ବିଷୟରେ ପ୍ରକାଶ୍ୟରେ କଥାବାର୍ତ୍ତା ହୋଇପାରିଲେ ନାହିଁ। ଉତ୍ସବ ପ୍ରାୟ ଅଧା ଶେଷ ହେବା ପରେ ଯୀଶୁ ମନ୍ଦିରକୁ ଯାଇ ଶିକ୍ଷା ଦେବାକୁ ଆରମ୍ଭ କଲେ। ଇହୁଦୀ କର୍ତ୍ତୃପକ୍ଷମାନେ ବିସ୍ମୟ ପ୍ରକାଶ କରି କହିଲେ, କୌଣସି ବିଷୟରେ ତାଲିମ ନ ପାଇ ସେ ଏତେ କଥା ଜାଣିଛନ୍ତି କିପରି? ଯୀଶୁ କହିଲେ, ମୁଁ ମୋ ନିଜର ଶିକ୍ଷା ନୁହେଁ, କିନ୍ତୁ ମୋର ପ୍ରେରଣକର୍ତ୍ତା ଈଶ୍ୱରଙ୍କଠାରୁ ଆଗତ ଶିକ୍ଷା ଦେଉଛି। ଯେ କେହି ଈଶ୍ୱରଙ୍କ ଇଚ୍ଛା ସାଧନ କରିବାକୁ ଇଚ୍ଛୁକ ସେ ଜାଣିପାରିବ, ମୁଁ ଦେଉଥିବା ଶିକ୍ଷା ଈଶ୍ୱରଙ୍କଠାରୁ ଆଗତ ନା ତାହା ମୋ ନିଜ କ୍ଷମତା ବଳରେ ମୁଁ କହୁଛି। ଯେ ନିଜ କ୍ଷମତା ବଳରେ କଥା କହେ ନିଜକୁ ଗୌରବାନ୍ୱିତ କରିବା ତାର ଉଦ୍ଦେଶ୍ୟ, କିନ୍ତୁ ଯେ ତାର ପ୍ରେରଣକର୍ତ୍ତାଙ୍କୁ ଗୌରବାନ୍ୱିତ କରିବାକୁ ଚାହେଁ ସେ ସତ୍ୟବାଦୀ, ମିଥ୍ୟାର ଆଶ୍ରୟ ସେ ନିଏ ନାହିଁ। ମୋସା ତୁମମାନଙ୍କ ପାଇଁ ବିଧି ବ୍ୟବସ୍ଥା ସବୁ ରଖିଦେଇ ଯାଇଛନ୍ତି, କିନ୍ତୁ ତୁମମାନଙ୍କ ମଧ୍ୟରୁ ଜଣେ ହେଲେ ସେହି ବ୍ୟବସ୍ଥା ପାଳନ କରୁନାହିଁ। ତୁମେମାନେ ମୋତେ ମାରିଦେବାକୁ କାହିଁକି ଚେଷ୍ଟା କରୁଛ? ଜନତା ଭିତରୁ ଚିତ୍କାର ଶୁଣାଗଲା, ତୁମକୁ ଭୂତ ଧରିଛି, ତୁମକୁ କିଏ ମାରିଦେବାକୁ ଚେଷ୍ଟା କରୁଛି? ଯୀଶୁ କହିଲେ, ମୁଁ ଗୋଟିଏ ମହାନ କାର୍ଯ୍ୟ କରିବା ଦେଖି ତୁମେମାନେ ଆଶ୍ଚର୍ଯ୍ୟ ହେଲ। ତୁମ ପୁତ୍ରମାନଙ୍କୁ ସୁନ୍ନତ କରାଇବା ଲାଗି ମୋସା ଆଦେଶ ଦେଇଥିଲେ। ଅବଶ୍ୟ ମୋସା ଏହି ପ୍ରଥା ଆରମ୍ଭ କରିନଥିଲେ, ତୁମ ପୂର୍ବପୁରୁଷମାନଙ୍କ ସମୟରୁ ଏହା ଚଳି ଆସୁଥିଲା। ବିଶ୍ରାମ ବାରରେ ମଧ୍ୟ ତୁମେ ସେହି ସୁନ୍ନତ କାର୍ଯ୍ୟ କରାଉଛ, କିନ୍ତୁ ତଦ୍ୱାରା ଯେ ବିଶ୍ରାମ ବାର ନିୟମ ଲଙ୍ଘନ କରୁଛ ଏହା ମନେ କରୁନାହଁ। ଯଦି ବିଶ୍ରାମ ବାରରେ ଗୋଟିଏ ପୁଅକୁ ସୁନ୍ନତ କରାଇବା ଦ୍ୱାରା ମୋସାଙ୍କ ବ୍ୟବସ୍ଥା ଲଙ୍ଘନ କରାଯାଉନାହିଁ, ସେହିଦିନ ମୁଁ ଜଣେ ଲୋକର ଶରୀରକୁ ସମ୍ପୂର୍ଣ୍ଣ ଆରୋଗ୍ୟ କରିଦେଲେ କାହିଁକି ଉତ୍ତ୍ୟକ୍ତ ହେଉଛ? ବାହ୍ୟ ବିଷୟକୁ ମାନଦଣ୍ଡ କରି ବିଚାର କର ନାହିଁ, ପ୍ରକୃତ ମାନଦଣ୍ଡ ଦ୍ୱାରା ବିଚାର କର। ଜେରୁସାଲେମରେ କେତେକ ଲୋକ କହିଲେ, ଯେଉଁ ବ୍ୟକ୍ତିଙ୍କୁ ମାରିବା ପାଇଁ କର୍ତ୍ତୃପକ୍ଷମାନେ ଚେଷ୍ଟା କରୁଛନ୍ତି ସେ ଏହି ନୁହନ୍ତି କି? ଦେଖ, ସେ ସର୍ବସାଧାରଣରେ ଏତେ ସବୁ କହିଯାଉଛନ୍ତି, କିନ୍ତୁ ତାଙ୍କୁ ପ୍ରତିବାଦ କରି ପଦେ ହେଲେ କେହି କହୁନାହାନ୍ତି। ଏ ମସିହ ବୋଲି ସେମାନେ କ'ଣ ପ୍ରକୃତରେ ଜାଣିଛନ୍ତି? ଯେତେବେଳେ ମସିହ ଆବିର୍ଭୂତ ହେବେ ସେ କେଉଁଠାରୁ ଆସିଛନ୍ତି କେହି ଜାଣିପାରିବେ ନାହିଁ, କିନ୍ତୁ ଏ ବ୍ୟକ୍ତି କେଉଁଠୁ ଆସିଛନ୍ତି ଆମେ ସମସ୍ତେ ଜାଣୁ। ଯୀଶୁ ମନ୍ଦିରରେ ଶିକ୍ଷା ଦେବାବେଳେ ଉଚ୍ଚ ସ୍ୱରରେ କହିଲେ, ମୁଁ କିଏ ଓ କେଉଁଠାରୁ ଆସିଛି ତୁମେମାନେ କ'ଣ ପ୍ରକୃତରେ ଜାଣ? ମୁଁ ନିଜ ଅଧିକାର ବଳରେ ଆସିନାହିଁ, ମୋତେ ଯେ ପ୍ରେରଣ କରିଛନ୍ତି ସେ ସତ୍, ତୁମେ ତାଙ୍କୁ ଜାଣ ନାହିଁ, ମୁଁ ତାଙ୍କୁ ଜାଣେ, କାରଣ ସେ ମୋତେ ପ୍ରେରଣ କରିଛନ୍ତି, ମୁଁ ତାଙ୍କଠାରୁ ଆସିଛି। ଏହା ଶୁଣି ସେମାନେ ତାଙ୍କୁ ଧରିବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କର ନିରୂପିତ ସମୟ ଆସିନଥିବାରୁ କେହି ତାଙ୍କ ଉପରେ ହାତ ଦେଇପାରିଲେ ନାହିଁ। କିନ୍ତୁ ଜନତା ଭିତରୁ ଅନେକେ ଯୀଶୁଙ୍କଠାରେ ବିଶ୍ୱାସ କରି କହିଲେ, ମସିହ ଆସିଲେ ଏହାଙ୍କ ଅପେକ୍ଷା ସେ କ'ଣ ଆହୁରି ଅଧିକ ଅଲୌକିକ କାର୍ଯ୍ୟ କରିବେ? ଯୀଶୁଙ୍କ ସମ୍ପର୍କରେ ଲୋକମାନେ ଏହିପରି କଥାବାର୍ତ୍ତା ହେଉଥିବା ଫାରୁସିମାନେ ଶୁଣିଲେ, ତେଣୁ ସେମାନେ ଓ ମୁଖ୍ୟ ଯାଜକମାନେ ଯୀଶୁଙ୍କୁ ଗିରଫ କରିବା ପାଇଁ ଦଳେ ପ୍ରହରୀଙ୍କୁ ପଠାଇଲେ। ଯୀଶୁ କହିଲେ,
ମୁଁ ତୁମମାନଙ୍କ ସହିତ ଆଉ ଅଳ୍ପ କିଛି ସମୟ ରହିବି, ତାପରେ ମୋର ପ୍ରେରଣକର୍ତ୍ତାଙ୍କ ନିକଟକୁ ଫେରିଯିବି। ତୁମେମାନେ ମୋତେ ଖୋଜିବ କିନ୍ତୁ ପାଇବ ନାହିଁ, କାରଣ ମୁଁ ଯେଉଁଠି ରହିବି ତୁମେମାନେ ସେଠାକୁ ଯାଇପାରିବ ନାହିଁ। ଇହୁଦୀ କର୍ତ୍ତୃପକ୍ଷମାନେ ପରସ୍ପରକୁ ପଚାରିଲେ, ସେ ଏପରି କେଉଁ ସ୍ଥାନକୁ ଯିବେ ଯେ ଆମେ ତାଙ୍କୁ ଖୋଜି ପାଇପାରିବା ନାହିଁ? ଯେଉଁ ଗ୍ରୀକ୍ ସହରମାନଙ୍କରେ ଆମ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେ କ'ଣ ସେଠାକୁ ଯାଇ ଗ୍ରୀକ୍ମାନଙ୍କୁ ଶିକ୍ଷା ଦେବେ? ସେ କହୁଛନ୍ତି ଆମେ ତାଙ୍କୁ ଖୋଜି ପାଇପାରିବୁ ନାହିଁ, ଯେଉଁଠାକୁ ସେ ଯିବେ ସେଠାକୁ ଆମେ ଯାଇପାରିବୁ ନାହିଁ। ଏହାର ଅର୍ଥ କ'ଣ? ଉତ୍ସବର ଶେଷ ଦିବସରେ ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ ଯେ ତୃଷାର୍ତ୍ତ ସେ ମୋ ପାଖକୁ ଆସି ପାନ କରୁ। ଶାସ୍ତ୍ରରେ ଲେଖା ଅଛି, ଯେ ମୋଠାରେ ବିଶ୍ୱାସ କରେ ତାର ହୃଦୟରୁ ଜୀବନଦାୟୀ ଜଳସ୍ରୋତ ଉଛୁଳି ବହିଯିବ। ଯୀଶୁ ପବିତ୍ର ଆତ୍ମାଙ୍କ ବିଷୟରେ ଏକଥା କହିଲେ, ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କରୁଥିଲେ ସେମାନେ ପରେ ଏହି ପବିତ୍ର ଆତ୍ମାଙ୍କୁ ପାଇଲେ। ସେ ପର୍ଯ୍ୟନ୍ତ ଯୀଶୁ ମହିମାନ୍ୱିତ ହୋଇନଥିବାରୁ ପବିତ୍ର ଆତ୍ମା ପ୍ରଦତ୍ତ ହୋଇନଥିଲେ। ଯେତେବେଳେ ଲୋକେ ଏକଥା ଶୁଣିଲେ, ସେମାନଙ୍କ ମଧ୍ୟରୁ କେତେକ କହିଲେ, ଏ ନିଶ୍ଚୟ ସେହି ଭାବବାଦୀ। କେହି କେହି କହିଲେ, ସେ ମସିହ। କିନ୍ତୁ ଅନ୍ୟମାନେ କହିଲେ, ମସିହଙ୍କ ଆବିର୍ଭାବ ଗାଲିଲିରୁ ହୋଇପାରିବ ନାହିଁ। ଶାସ୍ତ୍ରରେ ଲେଖା ଅଛି, ମସିହ ଦାଉଦ ରାଜାଙ୍କ ବଂଶଧର ଏବଂ ସେ ଦାଉଦଙ୍କ ବାସସ୍ଥାନ ବେଥଲିହିମ୍ ସହରରେ ଜନ୍ମଗ୍ରହଣ କରିବେ। ତେଣୁ ଯୀଶୁଙ୍କ ସମ୍ପର୍କରେ ଲୋକମାନଙ୍କ ମଧ୍ୟରେ ମତଭେଦ ଉପୁଜିଲା। କେତେକ ତାଙ୍କୁ ଧରିବାକୁ ଚେଷ୍ଟା କଲେ, କିନ୍ତୁ କେହି ତାଙ୍କ ଉପରେ ହାତ ଦେଇପାରିଲେ ନାହିଁ। ପ୍ରହରୀମାନେ ଫେରି ଆସିବାରୁ ମୁଖ୍ୟ ଯାଜକ ଓ ଫାରୁସିମାନେ ସେମାନଙ୍କୁ ପଚାରିଲେ, ତାଙ୍କୁ କାହିଁକି ଧରି ଆଣିନାହ? ପ୍ରହରୀମାନେ ଉତ୍ତର ଦେଲେ, ତାଙ୍କ ପରି ଏତେ ଚମତ୍କାର ଭାବରେ କେହି କେବେ କଥା କହିନାହାନ୍ତି। ଫାରୁସିମାନେ ସେମାନଙ୍କୁ କହିଲେ, ସେ କ'ଣ ତୁମକୁ ମଧ୍ୟ ବୋକା ବନାଇ ଦେଇଛି? ଫାରୁସି ବା ଆମ ଅଧିକାରୀମାନଙ୍କ ମଧ୍ୟରୁ କେହି ଜଣେ ହେଲେ ତା କଥାରେ ବିଶ୍ୱାସ କରୁଛନ୍ତି ବୋଲି କ'ଣ ତୁମାନେ ଜାଣିଛ? ଏହି ଜନତା ମୂଷାଙ୍କ ବିଧି ବ୍ୟବସ୍ଥା ବିଷୟରେ କିଛି ଜାଣନ୍ତି ନାହିଁ, ଏମାନେ ସମସ୍ତେ ଅଭିଶପ୍ତ। ସେତେବେଳେ ସେଠାରେ ନିକୋଦିମ ନାମକ ଜଣେ ଫାରୁସି ଉପସ୍ଥିତ ଥିଲେ। ସେ ଆଗରୁ ଥରେ ଯୀଶୁଙ୍କୁ ଦେଖିବାକୁ ଯାଇଥିଲେ। ସେ କହିଲେ, ଆମ ବ୍ୟବସ୍ଥା ଅନୁଯାୟୀ ଜଣେ କାହାକୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ତା କଥା ଶୁଣିବାକୁ ହେବ ଏବଂ ସେ କ'ଣ କରିଛି ଅନୁସନ୍ଧାନ କରିବାକୁ ହେବ। ଅନ୍ୟମାନେ ତାଙ୍କୁ ଉତ୍ତର ଦେଇ କହିଲେ, ତୁମେ ମଧ୍ୟ କ'ଣ ଗାଲିଲିର ଲୋକ? ଭଲ କରି ଶାସ୍ତ୍ର ଅଧ୍ୟୟନ କର, ତାହେଲେ ଗାଲିଲିରେ କୌଣସି ଭାବବାଦୀ ଜନ୍ମ ହୋଇପାରିବେ ନାହିଁ, ଏକଥା ତୁମେ ଜାଣିପାରିବ।